ପାର୍ଟନର ଶାରୀରିକ ସମ୍ବନ୍ଧ ରଖିସାରିବା ପରେ ଆପଣଙ୍କୁ ଛାଡ଼ିଦେବାକୁ ଚାହୁଁଛି, ବିବାହ ପାଇଁ ରାଜି ହେଉନି, ଅନ୍ୟ ଝିଅମାନଙ୍କ ପଛରେ ପଡ଼ିଛି, ତ ଆପଣଙ୍କୁ କ'ଣ କରିବା ଦରକାର? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଝିଅମାନେ କାହା ପ୍ରେମରେ ପଡ଼ିଲେ ନିଜ କୁମାରୀତ୍ୱ ଉପରେ ଗୁରୁତ୍ୱ ନଦେଇ ତା ସହିତ ପ୍ରଥମେ ଶାରୀରିକ ସମ୍ବନ୍ଧ ପାଇଁ ରାଜି ହୋଇଯାଉଛନ୍ତି। ସେ ଝିଅମାନଙ୍କ ମତରେ ବିବାହ ପର୍ଯ୍ୟନ୍ତ ଝିଅ କୁମାରୀ ହୋଇ ରହିବା ଦରକାର ନାହିଁ। ସେମାନେ ଭାବନ୍ତି ଯେ ନିଜ ନିଜ ଇଚ୍ଛାରେ ନିଜ ଖୁସି ପାଇଁ କାହା ସହିତ ଯଦି ଶାରୀରିକ ସମ୍ବନ୍ଧ ରଖିଦେଲେ ଏଥିରେ କିଛି ବି ଭୁଲ ନାହିଁ। ଆପଣଙ୍କୁ ଜାଣିବା ଦରକାର, ବିବାହର ପ୍ରଲୋଭନ ଦେଖାଇ କାହା ସହିତ ଶାରୀରିକ ସମ୍ବନ୍ଧ ରଖିବା ଓ ପରେ ତାକୁ ମନା କରିଦେବାଟା ଗୋଟେ ନୈତିକ ଅପରାଧ। ଆମ ସମାଜରେ କେହି ଝିଅ ତା ମର୍ଜିରେ କାହା ସହିତ ଯଦି ଶାରୀରିକ ସମ୍ବନ୍ଧ ରଖିଛି ତ ସେ ଝିଅକୁ କେହି ଭଲ ନଜରରେ ଦେଖନ୍ତିନି। ଆଉ ଗୋଟେ କଥା ହେଉଛି, କାହା ସହିତ ଶାରୀରିକ ସମ୍ବନ୍ଧ ରଖିଦେଲେ ଆପଣଙ୍କୁ ସେ ବିବାହ କରିବ ବୋଲି ସେପରି କିଛି ଗ୍ୟାରେଣ୍ଟି ନଥାଏ। ସେଥିପାଇଁ ସେ ପୁଅ ବିରୁଦ୍ଧରେ ଆପଣଙ୍କୁ ସମସ୍ତ ପ୍ରମାଣପତ୍ର ଆଗରୁ ସଂଗ୍ରହ କରି ରଖିଥିବା ଦରକାର। ବିବାହ ବନ୍ଧନ ମୁଖ୍ୟତଃ ଆପୋଷ ବୁଝାମଣା, ପ୍ରେମ, ସମର୍ପଣ ଓ ପ୍ରଜନନ ପାଇଁ କରାଯାଏ। କେହି ପୁଅ ଯଦି ମିଛ ପ୍ରଲୋଭନ ଦେଖାଇ କିମ୍ବା ମିଛ ପ୍ରେମର ସାହାରା ନେଇ ଆପଣଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖିଛି, ଏହା ସେ ପୁଅର ଗୋଟେ ସାଧାରଣ ଭୁଲ ବୋଲି କୁହାଯିବନି, ବରଂ ଏହା ଭାରତୀୟ ଆଇନ ଅନୁଯାୟୀ ବଳାତ୍କାର ଅପରାଧ ଶ୍ରେଣୀରେ ଅନ୍ତର୍ଭୁକ୍ତ। ସେଥିପାଇଁ ଝିଅକୁ ଆଇନର ସହାୟତା ନେବା ଦରକାର। ଆଇନର ସହାୟତା ନେବା ପାଇଁ ହେଲେ ଝିଅ ତା ପାଖରେ ସେ ପୁଅ ବିରୁଦ୍ଧରେ ସମସ୍ତ ପ୍ରମାଣପତ୍ର, ଚିଠି, ଫଟୋ ଓ ସେ ପୁଅ ସହିତ କରିଥିବା କଲ୍ ରେକର୍ଡିଂ ଆଦି ରଖିଥିବା ଦରକାର। ଝିଅ ଚାହିଁଲେ ସେ ପୁଅ ବିରୁଦ୍ଧରେ ପୋଲିସରେ କମ୍ପ୍ଲେନ୍ କରି କିମ୍ବା କୋର୍ଟର ଆଶ୍ରୟ ନେଇ ବଳାତ୍କାର କେସ୍ ରୁଜୁ କରିପାରିବ। ଅଧିକାଂଶ ଝିଅ ନିଜକୁ ମଡର୍ନ ସାବିତ କରାଇବା ଚକ୍କରରେ ବିବାହ ପୂର୍ବରୁ ଏସବୁ ଭୁଲ କରୁଛନ୍ତି। ଆପଣଙ୍କୁ ଅନ୍ୟ ଝିଅମାନଙ୍କ ପରି ବିବାହ ପୂର୍ବରୁ ନିଜ ଇମେଜ୍ ନଷ୍ଟ କରିବା ଦରକାର ନାହିଁ। ଆପଣଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖିସାରିବା ପରେ କେହି ପୁଅ ଯଦି ବିବାହ ପାଇଁ ରାଜି ହେଉନି ତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତ ପ୍ରମାଣପତ୍ର ସହ ଆପଣଙ୍କୁ କୋର୍ଟର ଆଶ୍ରୟ ନେବା ଦରକାର।